ତ ଆଜି ଆମେ ଡିସ୍କସନ୍ କରିବା ନା ବିଲୋମୀ। ତ ବିଲୋମୀ ଦୁଇ ପ୍ରକାରର ଗୋଟେ ହେଉଛି କ'ଣ ନା ଆମେ ଯୋଗାତ୍ମକ ଯୋଗ କରିକି, ଆଉ ଗୋଟେ ହେଉଛି ଗୁଣାତ୍ମକ ବା ଗୁଣିକି। ଦୁଇ ପ୍ରକାର ବିଲୋମୀ ଅଛି, ଗୋଟେ ହେଉଛି ଗୁଣାତ୍ମକ ବିଲୋମୀ, ଗୋଟେ ହେଉଛି ଯୋଗାତ୍ମକ ବିଲୋମୀ। ତ ଏଠି ଯୋଗାତ୍ମକ ଗୁଣାତ୍ମକ ବିଲୋମୀ ଭଲ ଭାବେ ଯଦି ବୁଝିବା, ତାହେଲେ ଯୋଗାତ୍ମକ ବିଲୋମୀ କ'ଣ ନା କୌଣସି ସଂଖ୍ୟା ଯଦି ଦେଇଥିବ, କୌଣସି ମନେକର ପାଞ୍ଚ ଗୋଟେ ସଂଖ୍ୟା ଅଛି, ତ ପାଞ୍ଚ ଯଦି ଗୋଟେ ସଂଖ୍ୟା ହେଲା, ସେଠି ଯଦି ଯୋଗ ଆମେ ପାଞ୍ଚରେ ଏମିତି କ'ଣ ସଂଖ୍ୟା ଯୋଗ କରିବା, ତାହେଲେ ତ ଯୋଗାତ୍ମକ ଫଳାଫଳ ହେବ ଜିରୋ। ତ ମାନେ ଓନ୍ଲି ବା କେବଳ ସେଇ ସଂଖ୍ୟାର ବିପରୀତ ସଂଖ୍ୟା, ମାନେ ଯଦି ପ୍ଲସ୍ ଫାଇଭ୍ ଅଛି, ତାହେଲେ ମାଇନସ୍ ଫାଇଭ୍ ଆମେ ତା ସହିତ ଯୋଗ କରିବା, ତାହେଲେ ସଦାବେଳେ ତା'ର ଉତ୍ତର ଆସିବ କେତେ, ଜିରୋ ଆସିବ। ତେବେ ଯଦି ଆମେ ଚାରି ଲେଖୁଛେ, ତାହେଲେ ତା'ର ମାଇନସ୍ ଚାରି ହେବ ଯୋଗାତ୍ମକ ବୋଲି, ଯଦି ଥ୍ରୀ ଲେଖୁଛେ ତାହେଲେ ମାଇନସ୍ ଥ୍ରୀ ହେବ, ଯଦି ମାଇନସ୍ ଟୁ ଅଛି ତା'ର ଟୁ ହେବ। ତ ଏଇଟା ହେଉଛି ତା'ର ଯୋଗାତ୍ମକ ବୋଲି। ସେହିପରି ଆମେ ଦେଖିବା ଯଦି ଗୁଣାତ୍ମକ ବିଲୋମୀ, ତ ଗୁଣାତ୍ମକ ବିଲୋମୀ କ'ଣ ନା ଗୁଣାତ୍ମକ ବିଲୋମୀ ହେଉଛି କ'ଣ ନା କୌଣସି ସଂଖ୍ୟା ତା'ର ପାଞ୍ଚ ଦେଇଛି, ତା ସହିତ ଆମେ କେତେ ଯଦି ଗୁଣିବା, ତାହେଲେ ସଦାବେଳେ ଗୁଣଫଳ ଆସିବ ଏକ। ତାହେଲେ ଏ ଜାଗାରେ କ'ଣ ହେବ, ଆମେ ମିଶଉନେ ଗୁଣୁଛେ। ତ ଗୁଣାତ୍ମକ ବିଲୋମୀ ଯେତେବେଳେ ଆମେ ଡିସ୍କସନ୍ କରୁଛେ, ତାହେଲେ କୌଣସି ସଂଖ୍ୟାରେ କ'ଣ ହେବ, ତା'ର ବ୍ୟୁତକ୍ରମ। ଏଇଠି ଗୋଟେ ନୂଆ ଟର୍ମ ଆସିବ ଯେଉଁଟାକି ତୁମେ ଆଗରୁ ବି ଜାଣିଛ, ବ୍ୟୁତକ୍ରମ। ବ୍ୟୁତକ୍ରମ ମାନେ ନା ସଂଖ୍ୟାଟିକୁ ଯଦି ଓଲଟାଇ ଦେବା, ସଂଖ୍ୟାକୁ ଓଲଟାଇ ଦେବା, ଯଦି ପାଞ୍ଚ ଦେଇଛି ତା ବ୍ୟୁତକ୍ରମ କେତେ ହେବ ନା ୱାନ୍ ବାଇ ଫାଇଭ। ତ ମାନେ ନିଶ୍ଚିତ ଯଦି କୌଣସି ସଂଖ୍ୟାର ଆଉ ତା ବ୍ୟୁତକ୍ରମର ଗୁଣଫଳ ୱାନ୍ ବାଇ ଫାଇଭ ସଦାବେଳେ କେତେ ହେବ, ଏକ ହେବ। ଯଦି ଟୁ ଦେଇଥାଏ ତା'ର ବ୍ୟୁତକ୍ରମ ୱାନ୍ ବାଇ ଟୁ, ଯଦି ୱାନ୍ ବାଇ ଫାଇଭ ଦେଇଥାଏ ତା ବ୍ୟୁତକ୍ରମ ହେବ କେତେ, ଫାଇଭ। ତାହେଲେ ସଦାବେଳେ ସଂଖ୍ୟାଟି ଆଉ ତା ବ୍ୟୁତକ୍ରମର ଗୁଣଫଳ ସଦାବେଳେ କ'ଣ ହେବ, ଏକ ହେବ। ଆଉ ସେ ପରସ୍ପର ଦେହ କ'ଣ ନା ଗୁଣାତ୍ମକ ବିଲୋମୀ କହିବେ। ତ ଏବେ ଆମେ ଟୁ ଏର କିଛି ନମ୍ବର ଗୁଡ଼ିକ ଡିସ୍କସନ୍ କରିବା, ୱାନ୍ ଆଉ ଟୁ ନମ୍ବର। ନେକ୍ସଟ କ୍ଲାସ୍ରେ ଆମେ ବାକି ତକ ଦେଖିବା ବ୍ୟୁତକ୍ରମର କ'ଣ କ'ଣ ଟର୍ମ ରହୁଛି। ଟୁ ଏର ଏକ ନମ୍ବର ଦେଇଛି କ'ଣ, ଯୋଗାତ୍ମକ ବିଲୋମୀ। ତ ଯୋଗାତ୍ମକ ବିଲୋମୀ ବା ୱାନ୍ କ'ଣ ଦେଇଛି ନା ଟୁ ବାଇ ଏଇଟ୍। ତ ଟୁ ବାଇ ଏଇଟ୍ରେ ଆମେ କେତେ ଆଡ଼୍ ବା ଯୋଗ କରିବା ଯେ ଆମର ଜିରୋ ହେବ ନା, ଏଇଟା ହେବ ମାଇନସ୍ ଟୁ ବାଇ ଏଇଟ୍। ସେମିତି ଫାଇଭ୍ ବାଇ ନାଇନ୍ ବା ମାଇନସ୍ ଫାଇଭ୍ ବାଇ ନାଇନ୍ରେ କେତେ ଆମେ ଯୋଗ କରିବା ଯେ ଜିରୋ ହେବ ନା ଓନ୍ଲି ଫାଇଭ୍ ବାଇ ନାଇନ୍। ସେମିତି ମାଇନସ୍ ସିକ୍ସ ବାଇ ମାଇନ ଡିଭାଇଡ଼ ବାଇ ମାଇନସ୍ ଫାଇଭ୍ରେ କ'ଣ ହେବ, ମାଇନସ୍ ମାଇନସ୍ କରିଛୁ, ତାହେଲେ ସିକ୍ସ ବାଇ ଫାଇଭ୍ର ଯୋଗାତ୍ମକ ବିଲୋମ କେତେ ହେବ ନା ମାଇନସ୍ ସିକ୍ସ ବାଇ ଫାଇଭ୍। ସେମିତି ଟୁ ବାଇ ନାଇନ୍ରେ କେତେ ହେବ, ଯେହେତୁ ମାଇନସ୍ ଅଛି ତାହେଲେ ହେବ ପ୍ଲସ୍ ଟୁ ବାଇ ନାଇନ୍। ସେହିଭଳି ଭାବେ ନାଇଣ୍ଟିନ୍ ବାଇ ମାଇନସ୍ ସିକ୍ସ କେତେ ହେବ, ଯେହେତୁ ଏଇଟା ମାଇନସ୍ ଅଛି ତାହେଲେ କ'ଣ ହେଇଯିବ, ପ୍ଲସ୍ ହେଇକି ନାଇଣ୍ଟିନ୍ ବାଇ ସିକ୍ସ ହେବ। ତ ଇଏ ଥିଲା କ'ଣ, ଏକ ନମ୍ବର ପୁରାପୁରି ଭାବେ ଯୋଗାତ୍ମକ ବିଲୋମ। ଏର ଆମେ ଏକ ନମ୍ବର ଡିସ୍କସନ୍ କରିବା, ଟୁ ଏର ଏକ ନମ୍ବର ଦେଇଛି କ'ଣ ମାଇନସ୍ ଥାର୍ଟିନ୍, ତାହେଲେ ତା ବ୍ୟୁତକ୍ରମ କେତେ ହେବ ନା ମାଇନସ୍ ୱାନ୍ ବାଇ ଥାର୍ଟିନ୍। ସେହିପରି ବି ଦୁଇ ନମ୍ବର କେତେ ହେବ ନା, ଦୁଇ ନମ୍ବର କେତେ ହେବ ନା ଥାର୍ଟିନ୍ ବାଇ ନାଇଣ୍ଟିନ୍ ଅଛି, ତାହେଲେ ଏଇଟା କେତେ ହେଇଯିବ ନା ନାଇଣ୍ଟିନ୍ ବାଇ ଥାର୍ଟିନ୍। ସେମିତି ୱାନ୍ ବାଇ ଫାଇଭ୍ଟା ହେଇଯିବ ଫାଇଭ୍, ଆଉ ଆକୁ ଯଦି ଆମେ ମଲ୍ଟିପ୍ଲାଏ କରିବା କେତେ ହେବ, ପ୍ଲସ୍ ଫିଫ୍ଟିନ୍ ବାଇ ଫିଫ୍ଟି ସିକ୍ସ, ତା'ର ବ୍ୟୁତକ୍ରମ ହେବ ଫିଫ୍ଟି ସିକ୍ସ ବାଇ ଫିଫ୍ଟିନ୍। ତ ଇଏ ଥିଲା ଆଇ ଭି ଭି ନମ୍ବରଟା କ'ଣ ଥିଲା, ଆକୁ ଯଦି ଆମେ ମଲ୍ଟିପ୍ଲାଏ କରିବା କେତେ ହେଇଯିବ ନା ପ୍ଲସ୍ ଟୁ ବାଇ ଫାଇଭ୍, ଆଉ ଓଲ୍ଟେ ଦେଲେ ହେଇଯିବ ଫାଇଭ୍ ବାଇ ଟୁ। ସେମିତି ଭି ଆଇର ମାଇନସ୍ ୱାନ୍ ଦେଇଛି ମାନେ ସେଇ ୱାନ୍ ବାଇ ୱାନ୍ ରହିବ, ସେଇ ମାଇନସ୍ ୱାନ୍ ହିଁ ତା'ର ବ୍ୟୁତକ୍ରମ ରହିବ। ଠିକ୍ ଅଛି, ତାହେଲେ ଏଇଟା ଥିଲା ଆମର କ'ଣ ଟୋଟାଲି ଏକ ନମ୍ବର ଦୁଇ ନମ୍ବର ଡିସ୍କସନ୍ କରିଦେଲେ ଯୋଗାତ୍ମକ ବିଲୋମୀ ଆଉ ଗୁଣାତ୍ମକ ବିଲୋମୀ। ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା ସେ ବ୍ୟୁତକ୍ରମର କିଛି ଗୁଡ଼ିଏ ନମ୍ବର। ଠିକ୍ ଅଛି, ତାକୁ ନେଇକି ଆମେ ବହୁତ ଗୁଡ଼ିଏ ନମ୍ବର ସଲ୍ଭ କରିବା, ଦେଖା ହେବ ଆମର ନେକ୍ସଟ କ୍ଲାସ୍ରେ। ଥ୍ୟାଙ୍କ ୟୁ।